ସାଲେପୁର ପୀରବଜାରରେ ଧୁମଧାମରେ ପାଳିତ ହୁଏ ମା ଖୁଦୁରୁକୁଣୀଙ୍କ ଭସାଣୀ ଉତ୍ସବ। ହିନ୍ଦୁ ମୁସଲିମ ଭାଇଚାରାର ବାର୍ତ୍ତା ଦିଏ ଏହି ମହାମେଲଣ। 2 ଦିନ ଧରି ବେଶ ଧୁମଧାମରେ ଅନୁଷ୍ଠିତ ହୁଏ ମା ଖୁଦୁରୁକୁଣୀଙ୍କ ଭସାଣୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଥାନା ପୀରବଜାର ମେଲଣ ପଡ଼ିଆରେ। ମେଲଣ ପଡ଼ିଆରେ ମା ଖୁଦୁରୁକୁଣୀଙ୍କ ମେଢ଼ ଏକାଠି ହେବା ପରେ ପୂଜାର୍ଚ୍ଚନା, ଭୋଗଲାଗି ହୋଇଥାଏ। ଭୋଗଲାଗି ପରେ ଅନୁଷ୍ଠିତ ହୋଇଥାଏ ମେଲଣ। ମା ଖୁଦୁରୁକୁଣୀ ଯାତ୍ରା କମିଟି ପୀରବଜାର ପକ୍ଷରୁ ମେଲଣ ପଡ଼ିଆରେ ସାହି କମିଟିର ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ମା ଖୁଦୁରୁକୁଣୀ ଯାତ୍ରା କମିଟି ପୀରବଜାର ପକ୍ଷରୁ ଖଲିଫା ସାହି, ଭାଗବତ ସାହି, ବାରିକ ସାହି, ମଙ୍ଗଳା ସାହି, ଖରଦା ସାହି, ସାମଲ ସାହି, ପାଟର ସାହି, ଅଣ୍ଡେଇ ସାହି, କଣିବଟି, ସ୍ଥାନପତି ମେଢ଼ଗୁଡ଼ିକ ପଡ଼ିଆରେ ଏକତ୍ରିତ ହେବା ପରେ ରାତ୍ରିଯାକ ଚାଲେ ମେଲଣ। ଏ ମେଲଣ ରାତ୍ରିଯାକ ଚାଲିବା ପରେ ଆଜି ମା ଖୁଦୁରୁକୁଣୀ ଦେବୀଙ୍କ ବିସର୍ଜନ ହୋଇଥାଏ। ସବୁ ମେଢ଼ ପ୍ରସେସନ କରି ଖଇରା କେନାଲରେ ରାତି 10 ଘଟିକାରେ ବିସର୍ଜନ ହୋଇଥାନ୍ତି। ମେଲଣ ପଡ଼ିଆ ଦୋକାନ ବଜାରରେ ଭରପୁର ହୋଇ ଉଠିଥାଏ। ଭଳିକି ଭଳି ବାଜା, ବାଣ ରୋଷଣୀରେ ମେଲଣ ପଡ଼ିଆ କମ୍ପି ଉଠିଥାଏ। ମେଲଣ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ଲୋକମାନଙ୍କ ଭିଡ଼ ଜମିଥାଏ। ଏହି ମେଲଣରେ ମୁସଲମାନ ଭାଇମାନଙ୍କ ପୂର୍ଣ୍ଣ ସହଯୋଗରେ ଆଜକୁ 100 ବର୍ଷର ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇଆସୁଛି। ମେଲଣଟି ଏହି ଅଞ୍ଚଳରେ ମୁସଲମାନ ଓ ହିନ୍ଦୁ ଭାଇମାନଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ସୃଷ୍ଟି କରିଥାଏ। ମା ଖୁଦୁରୁକୁଣୀଙ୍କ ଭସାଣୀକୁ ଶାନ୍ତି ଶୃଙ୍ଖଳା ପାଇଁ ଜଗତପୁର ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥାଏ। ଆମର ଆମର ପ୍ରତିବର୍ଷ ମେଲଣ ହୁଏ। ଆଗରୁ ଆମର ମେଲଣ ହେଇ ଆସିଛି। ଆମର ମେଲଣ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳାରେ ହୋଇଥାଏ, କେବେ ବି ଗଣ୍ଡଗୋଳ ହୁଏନି। ତ ଆମର ଯେଉଁ ମେଲଣଟା ହୁଏ, ସମସ୍ତେ ତା ଦେହରେ ଯୋଗ ଦେଇକି ମେଲଣ କରିଥାନ୍ତି। କେବେ ବି ଆମର ସେମିତି କିଛି ଗଣ୍ଡଗୋଳ ହେଇନଥାଏ। ମେଲଣ ତ 2 ଦିନ ଧରିକି ଚାଲିଥାଏ। ମେଲଣ 2 ଦିନ ହୋଇକି ଚାଲେ। ମଙ୍ଗଳବାର ହୁଏ ଆଉ ମଙ୍ଗଳବାର ରାତିରେ ମେଲଣ ହୋଇଥାଏ ଆଉ ବୁଧବାର ଦିନ ବି ମେଲଣ ହୁଏ। ମଙ୍ଗଳବାର ରାତିରେ ହୁଏ, ବୁଧବାର ଦିନ ସକାଳରେ ତ ହୁଏ। ତାପରେ ମେଲଣରେ ବହୁତ କିଛି ମାନେ ଜିନିଷ ଛୋଟ ପିଲାଙ୍କର ସବୁ ଲଗେଇ ପଡ଼ିଥାଏ। ଘରେ ଘରେ କୁଣିଆ ମୈତ୍ର ବି ଥାଆନ୍ତି। ତ ଘରେ ଘରେ ସମସ୍ତଙ୍କ ଘରେ କୁଣିଆ ଥାଆନ୍ତି, ଯେହେତୁ ଏତେ ବଡ଼ ଯାତ୍ରାଟା ହେଉଛି। ତ ଆମ ଗାଁରେ ଆମର ଯେଉଁ ପାଟରା ସାହିର ଯେଉଁ ମେଢ଼, ତ ଆମର ସବୁ ଭାଇ ଭାଇମାନେ ମିଶି ମାସି କରନ୍ତି। ଆମର କେବେ ବି ବିଶୃଙ୍ଖଳିତ ହୁଏନି, ସବୁବେଳେ ଶୃଙ୍ଖଳିତରେ ଆମର କରନ୍ତି, ସମସ୍ତେ ମିଶିକି କରନ୍ତି। ଲକ୍ଷ୍ମୀଧର ସ୍ୱାଇଁ, ଖୁଦୁରୁକୁଣୀ ଯାତ୍ରା କମିଟିର କୋଷାଧ୍ୟକ୍ଷ। ସର୍ବପ୍ରଥମେ ଖୁଦୁରୁକୁଣୀ ଯାତ୍ରା ଉପଲକ୍ଷେ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କୁ ଆମେ ଖୁଦୁରୁକୁଣୀ ଯାତ୍ରା କମିଟି ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏ ଖୁଦୁରୁକୁଣୀ ଯାତ୍ରା ମହାସମାରୋହରେ ପାଳିତ ହେଉଛି। ଏଠି ଭାଇଚାରାର ଯାତ୍ରା। ଏ ଯାତ୍ରା ଆମେ ହିନ୍ଦୁ ମୁସଲମାନ ଭାଇମାନେ ମିଳିତ ଭାବରେ ପାଳନ କରୁ ଏବଂ ସମସ୍ତଙ୍କ ଘରେ ଏଠି କୁଣିଆ ବନ୍ଧୁବାନ୍ଧବ ଉପସ୍ଥିତ ରୁହନ୍ତି। 2 ଦିନ ଧରି ଏ ଯାତ୍ରା ମହା ସମାରୋହରେ ଚାଲେ। ପୋଲିସ ପ୍ରଶାସନ ମଧ୍ୟ ଆମକୁ ବହୁ ସାହାଯ୍ୟ କରନ୍ତି ଏବଂ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ମାନି ଆମେ ଶାନ୍ତି ଶୃଙ୍ଖଳାର ସହିତ ଏ ଯାତ୍ରାଟାକୁ ଆରମ୍ଭ କରି ପରିସମାପ୍ତି କରୁ। ନା, ଆଜମଲ ଖାଁ, ବାବାଇ ଡାକନ୍ତି। ଆମର ଏଇ ଯେଉଁ ଖୁଦୁରୁକୁଣୀ ଯାତ୍ରା କମିଟି ପୀରବଜାର, ଏଥିରେ ଗୁଜରପୁରର ଛଅଟି ଏବଂ ଚମ୍ପତି ପଞ୍ଚାୟତର ଦୁଇ ଗୋଟି, ତିନି ଗୋଟି, ତାପରେ ମୁତାରିପାର ଗୋଟିଏ, ସର୍ବମୋଟ 10ଟି ମେଢ଼ ହୁଏ। ଏଠି ଆମର ପ୍ରଥମତଃ ଭାଇଚାରାର ଏଠି ଆମର ପ୍ରତୀକ ଅଛି। ଆମେ ଏଠି ହିନ୍ଦୁ ମୁସଲମାନ ସମସ୍ତେ ମିଶି ଏଇ ଯାତ୍ରାଟିକୁ ମାନେ ସବୁବେଳେ ଚେଷ୍ଟା କରୁ ଯେତେ ଦୂର ସଫଳ ହୋଇପାରିବ। ଆମର ଏଇ ଯାତ୍ରାଟା ପ୍ରାୟ ପାଖାପାଖି 100 ବର୍ଷ ପାଖାପାଖି ହେବ। ଯେଉଁମାନେ କରିଥିଲେ, ପ୍ରକୃତରେ ଆମେ ଜାଣିନୁ, ପାଖାପାଖି 100 ବର୍ଷ ହେବ। ତାପରେ ଏଇ ଯାତ୍ରାଟିକୁ ଆସନ୍ତା ବର୍ଷ ଆମେ ବଢ଼େଇବୁ ବୋଲି କାଲି ଆମେ ନିଷ୍ପତ୍ତି ନେଇଛୁ। ତାପରେ ଆମର ମେଢ଼ କାଲି ରାତି 10ଟା ସୁଦ୍ଧା 10 ଖଣ୍ଡ ମେଢ଼ ଆସି ବସିଥିଲା। ତାପରେ ଆମର ପିଣ୍ଡିରେ ବସି ମେଢ଼ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଯେଉଁ ସମ୍ମାନିତ ଅତିଥି ଆସିଥିଲେ, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ବର୍ତ୍ତମାନ ମେଢ଼ ସବୁ ଉଠି ସାରିଲାଣି ରାସ୍ତା ଉପରେ। ରାତି 10ଟା ଭିତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବାଜା ବଜାଉଛନ୍ତି ଏବଂ ପୋଲିସ ପ୍ରଶାସନକୁ ସାଙ୍ଗରେ ନେଇ ତାଙ୍କ ବିନା ହସ୍ତକ୍ଷେପରେ ଆମେ ଆମ ଯାତ୍ରାଟିକୁ ସଫଳ କରିବୁ ବୋଲି ଆଶା ରଖୁଛୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।